ସେପଟେ ଦିଲ୍ଲୀରେ ଆକ୍ସନ ଚାଲିଥିବା ବେଳେ ଓଡ଼ିଶାରେ ଦେଖିବାକୁ ମିଳିଛି ରିଆକ୍ସନ। ପୁତ୍ର ମୋହ ନେଇ ରାହୁଲ ବରିଷ୍ଠ ନେତାମାନଙ୍କ ଉପରେ ପ୍ରବଳ ବର୍ଷିଥିବା ବେଳେ ଏପଟେ ପିସିସି ଭିତରେ ବି ପୁତ୍ର ମୋହ ଉପାଖ୍ୟାନ ଆରମ୍ଭ ହୋଇଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ପୁଅ ନବଜ୍ୟୋତି ପଟ୍ଟନାୟକଙ୍କୁ ସିଧାସିଧା ଟାର୍ଗେଟ୍ କରିବା ସହ ଓଡ଼ିଶାରେ କଂଗ୍ରେସର ବିପର୍ଯ୍ୟୟ ପାଇଁ ସେମାନେ ବି ଅନେକାଂଶରେ ଦାୟୀ ବୋଲି କହିଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନପତି। ତେବେ ପୂର୍ବତନ ବିରୋଧୀ ଦଳ ନେତା ନରସିଂହ ମିଶ୍ର କିନ୍ତୁ ମାପିଚୁପି ଉତ୍ତର ରଖିଛନ୍ତି। ରାଜନୀତିରେ ପୁତ୍ରମୋହ ଉଚିତ ନୁହେଁ ବୋଲି କହିଛନ୍ତି ନରସିଂହ। ତେବେ ନିଜ ପୁଅ ସମ୍ପର୍କରେ ପ୍ରଶ୍ନ ହେବା ପରେ ସ୍ୱର ନରମ କରିଛନ୍ତି। ଗତ 3 ନିର୍ବାଚନରେ ତାଙ୍କ ପୁଅ ଦଳ ପାଇଁ କାମ କରିଛି, ସେଥିପାଇଁ ତାଙ୍କୁ ଟିକେଟ୍ ମିଳିବାରେ କୌଣସି ଅସୁବିଧା ନାହିଁ ବୋଲି କହିଛନ୍ତି ନରସିଂହ। ନିଷ୍ପତ୍ତି ହେଇଥିଲା ବାପା ପରିବାରକୁ ଗୋଟିଏ ଟିକେଟ୍ ଦେବା ପାଇଁ, ସେ ନିଷ୍ପତ୍ତିକି ମାନିଲେନି, ବଡ଼ ବଡ଼ ଲୋକମାନେ ମାନିଲେନି, ଯାହାଦ୍ୱାରା ମୁଖିଆ ମାନିଲେନି, ନିରଞ୍ଜନ ବାବୁ ମାନିଲେନି, ନରସିଂହ ବାବୁ ତାଙ୍କ ପୁଅ ବି ଟିକେଟ୍ କରାଇଲେ, ଯାହା ବି ହଉ ସମସ୍ତେ ମାନିଲେ ମୁଖିଆ ମାନେ, ସେ ଯାହା ହଉ ଯିଏ ହଉ, ନରସିଂହ ଆଜ୍ଞା ହୁଅନ୍ତୁ କି ନିରଞ୍ଜନ ବାବୁ ହୁଅନ୍ତୁ କି ଭକ୍ତ ଦାସ ହୁଅନ୍ତୁ କି ଅନ୍ତସେଠି ହୁଅନ୍ତୁ, ଯିଏ ହୁଅନ୍ତୁ, ଏଇଟା କରିବା ଉଚିତ ନଥିଲା। କିନ୍ତୁ ମୋ ପୁଅ ଏଇ ନିର୍ବାଚନକୁ ମିଶିକିରି 3 ନିର୍ବାଚନରେ କାମ କରିଛି, ସେ ବହୁ ବର୍ଷ ହେଲା ରାଜନୀତି କରୁଛି, ତାକୁ AICC ଟିକେଟ୍ ଦେଲା, ଏବଂ ଯଦି ଓଡ଼ିଶାରେ କଂଗ୍ରେସ କ୍ୟାଣ୍ଡିଡେଟ୍ ମାନଙ୍କର ଆପଣ ଦେଖିବେ କିଏ କେତେ ଭୋଟ ପାଇଛି, ତାହେଲେ ତ ମୁଁ ଭାବୁଛି ବହୁ କ୍ୟାଣ୍ଡିଡେଟ୍ରୁ ସେ ଅଧିକା ପାଇଛି।